ଚେନ୍ନାଇ ସୁପର କିଙ୍ଗସ୍ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ଜର୍ସି ନମ୍ବର 7। ତେବେ କାହିଁକି ନମ୍ବର 7 ବିଶ୍ୱ ବିଜୟୀ ପୂର୍ବତନ ଭାରତୀୟ କ୍ୟାପ୍ଟେନ୍ ଧୋନିଙ୍କ ବହୁତ ପ୍ରିୟ, ହେଲେ ଏହା ପଛରେ କ'ଣ କାରଣ? କାହିଁକି ଧୋନିଙ୍କୁ ପସନ୍ଦ ଜର୍ସି ନମ୍ବର 7? ଏହାର ଉତ୍ତର ନିଜେ ଧୋନି ରଖିଛନ୍ତି। ଧୋନି କହିଛନ୍ତି, ଜୁଲାଇ ମାସର 7 ତାରିଖ ତାଙ୍କର ଜନ୍ମଦିନ ହୋଇଥିବାରୁ ନମ୍ବର 7 ପ୍ରିୟ ନମ୍ବର। ଏଥିଯୋଗୁଁ ତାଙ୍କର ଐତିହାସିକ ଜର୍ସି ନମ୍ବରକୁ କିଛି ଅନ୍ଧବିଶ୍ୱାସ ସହିତ ଯୋଡ଼ାଯାଏ। ନିଜର ଅନ୍ତର୍ଜାତୀୟ କ୍ରିକେଟ୍ ଡେବ୍ୟୁରେ ଧୋନି ନିଜର ଟି ସାର୍ଟରେ ଜର୍ସି ନମ୍ବର 7 ପାଇଥିଲେ। ଏହାପରେ ତାଙ୍କର ସଫଳତାର ସଂଖ୍ୟା ବୃଦ୍ଧି ପାଇପାରି ଲାଗିଲା। ଧୋନି କହିଛନ୍ତି, ଅନେକ ଲୋକେ ଭାବନ୍ତି ଯେ ନମ୍ବର 7 ମୋ ପାଇଁ ଏକ ଲକି ନମ୍ବର। ପ୍ରଥମ, ଏହା ଅତି ସାଧାରଣ ଥିଲା ଯେ ମୋର ଜନ୍ମ ଜୁଲାଇ ମାସର 7 ତାରିଖରେ ହୋଇଥିଲା। ଏହା ବର୍ଷର ସପ୍ତମ ମାସର ସପ୍ତମ ଦିନ। ବର୍ଷ ମଧ୍ୟ 1981 ଅର୍ଥାତ୍ 8-1=7। ଏହା ଏକ ନ୍ୟୁଟ୍ରାଲ ନମ୍ବର। ନିଜର ଜନ୍ମ ତାରିଖକୁ ସେଥିପାଇଁ ଚୟନ କରିଥିଲି। ତେବେ ମାହି କେବଳ କ୍ରିକେଟରେ ସଫଳ ତାହା ନୁହେଁ, ମାହି ବିଜନେସ୍ ଦୁନିଆରେ ବି ବେତାଜ ବାଦଶାହ। କ୍ରିକେଟ ମଇଦାନରେ କୌଣସି କଠିନ ପରିସ୍ଥିତିରେ ନିଜ ମସ୍ତିଷ୍କକୁ ଥଣ୍ଡା ରଖିବା ଓ ବହୁତ ଚତୁରତାର ସହ ନିଷ୍ପତ୍ତି ନେବା ପାଇଁ ସେ ବେଶ ଜଣାଶୁଣା ଥିଲେ। ଏହା ବ୍ୟତୀତ ଆଉ ଏକ ଜିନିଷ ଅଛି ଯେଉଁଠି ଧୋନି ବେଶ ସଫଳ। ଆୟ ମାମଲାରେ 41 ବର୍ଷୀୟ ମାହି ଅନ୍ୟ କ୍ରିକେଟରଙ୍କଠାରୁ ବହୁ ଆଗରେ। କ୍ରିକେଟରେ ନିଜ ଷ୍ଟ୍ରାଟେଜିରେ ମ୍ୟାଚ୍ ପରେ ମ୍ୟାଚ୍ ଜିତାଇଥିବା ମାହି ବ୍ୟାପାର ଜଗତରେ ବି ବେଶ୍ ସକ୍ସେସଫୁଲ। ଯେମିତି ଧୋନିଙ୍କ ହାତରେ ରହିଛି ମିଦାସ ଟଚ୍, ଯାହା କିଛି ବି ଛୁଇଁ ଦେଉଛନ୍ତି ସେଥିରେ ହୋଇଛନ୍ତି ସଫଳ। ଧୋନିଙ୍କ ବିଜନେସ୍ରେ ବି ହେଉଛି ଟଙ୍କାର ବର୍ଷା। ସଫଳ କ୍ରିକେଟର, ସଫଳ ବିଜନେସ୍ମ୍ୟାନ୍। ଏମ୍ଏସ୍ ଧୋନିଙ୍କ ସମ୍ପତ୍ତି ମୂଲ୍ୟ ପ୍ରାୟ 1000 କୋଟିରୁ ଅଧିକ ଟଙ୍କା ହେବ। ଏବେ ଆସନ୍ତୁ ଜାଣିବା, କ୍ରିକେଟ ବ୍ୟତୀତ କ୍ୟାପ୍ଟେନ୍ କୁଲ୍ଙ୍କ ପାଖରେ ଅନ୍ୟ କେଉଁଠାରୁ ଅର୍ଥ ଆସିଥାଏ। ସ୍ପୋର୍ଟିଂ ଟିମ୍, ଧୋନି ମଧ୍ୟ ସେହି ଖେଳାଳିମାନଙ୍କ ମଧ୍ୟରୁ ଅନ୍ୟତମ ଯେଉଁମାନେ ଅନ୍ୟ ପ୍ରକାର ସ୍ପୋର୍ଟସରେ ଅର୍ଥ ନିବେଶ କରି ରଖିଛନ୍ତି। ଏକଦା ଫୁଟବଲରେ ଗୋଲକିପର ହେବାର ସ୍ୱପ୍ନ ଦେଖୁଥିବା ଧୋନି ହେଉଛନ୍ତି ଇଣ୍ଡିଆନ୍ ସୁପର ଲିଗ୍ ଦଳ ଚେନ୍ନାଇ ଏନ୍ଏଫ୍ସିର ମାଲିକ। ଏହା ବ୍ୟତୀତ ମୋଟର ଯାନର ପ୍ୟାସନକୁ ସେ ନିଜ ବ୍ୟବସାୟରେ ସାମିଲ କରିଛନ୍ତି। ଯଦିଓ ତାଙ୍କ ପାଖରେ ବହୁତ ବଡ଼ ବାଇକ୍ ଏବଂ କାର୍ ଅଛି, କିନ୍ତୁ ଏହା ବ୍ୟତୀତ ଧୋନି ସୁପର ସ୍ପୋର୍ଟ ବିଶ୍ୱ ଚାମ୍ପିଅନସିପ୍ରେ ମାହି ରେସିଂ ଟିମ୍ ଇଣ୍ଡିଆର ମାଲିକ ଅଟନ୍ତି। ଅଭିନେତା ଆକିନେନି ନାଗାର୍ଜୁନଙ୍କ ସହ ପାର୍ଟନରସିପ୍ରେ ସେ ଏହି ଦଳର ମାଲିକ ଅଛନ୍ତି। ତାଙ୍କର ତାଲିକା ଏଠାରେ ଶେଷ ହୁଏ ନାହିଁ, ସେ ମଧ୍ୟ ଏକ ହକି ଦଳର ମାଲିକ ଅଛନ୍ତି। ଏହି ଦଳ ହେଉଛି ରାଞ୍ଚିର ହକି କ୍ଲବ ରାଞ୍ଚି ରେଜର୍ସ। ବ୍ରାଣ୍ଡସ୍, ଏମ୍ଏସ୍ ଧୋନି 2016 ପୋଷାକ ବ୍ରାଣ୍ଡ ସେଭେନ୍ର ବ୍ରାଣ୍ଡ ଆମ୍ବାସେଡର ହେବାକୁ କୁହାଯାଇଥିଲା। ଏହାପରେ ସେ ଏହି ବ୍ରାଣ୍ଡର ଫୁଟୱେୟାର କଲେକ୍ସନର ମାଲିକାନା ହାସଲ କରିନେଇଛନ୍ତି। ସେ ସ୍ପୋର୍ଟସ୍ ଫିଟ୍ ୱାର୍ଲ୍ଡ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ଜିମ୍ର ମାଲିକ ଅଛନ୍ତି। ସାରା ଦେଶରେ ଏହି କମ୍ପାନୀର 200ରୁ ଅଧିକ ଜିମ୍ ରହିଛି। ଆତିଥ୍ୟ ଇଣ୍ଡଷ୍ଟ୍ରି, ଏମ୍ଏସ୍ ଧୋନି ମଧ୍ୟ ଆତିଥ୍ୟ ଇଣ୍ଡଷ୍ଟ୍ରି ମାଧ୍ୟମରେ ବହୁତ ରୋଜଗାର କରିଛନ୍ତି। ତାଙ୍କର ଝାଡ଼ଖଣ୍ଡରେ ଏକ ହୋଟେଲ ଅଛି ଯାହାର ନାଁ ହେଉଛି ହୋଟେଲ ମାହି ରେସିଡେନ୍ସି। ଏହା ଏକମାତ୍ର ୟୁନିଟ୍ ଏବଂ ଏହାର ଅନ୍ୟ କୌଣସି ଶାଖା ନାହିଁ। ଏଣ୍ଡୋର୍ସମେଣ୍ଟ, କ୍ୟାରିୟର ଆରମ୍ଭରୁ ଧୋନିଙ୍କର ଅନେକ ଏଣ୍ଡୋମେଣ୍ଟ ଅଛି। ବର୍ତ୍ତମାନ ସେ ପେପ୍ସି, ସ୍ଟାର, ଗୋଡ଼ାଡି, ବୋସ୍, ସ୍ନିକର୍ସ, ଭିଡ଼ିଓକନ୍, ବୁଷ୍ଟ, ଓରିଏଣ୍ଟ ଇଲେକ୍ଟ୍ରିକ୍, ନେଟମେଟ୍ସ ଭଳି ବ୍ରାଣ୍ଡ ସହିତ ଚୁକ୍ତି କରିଛନ୍ତି। ଏହା ବ୍ୟତୀତ ଡ୍ରୋନ୍, ବ୍ୟାଙ୍କିଂ ଆପ୍, ଫୁଡ୍ ଚେନ୍, ପ୍ରି ଓନ୍ କାର୍ ବିଜନେସ୍, ରିଅଲ ଇଷ୍ଟେଟ୍ ଓ ଜିମ୍ କ୍ଲବ୍ରେ ବି ରହିଛି ଧୋନିଙ୍କ ନିବେଶ। ଏହାରି ମାଧ୍ୟମରେ ମାହି ଜବରଦସ୍ତ ରୋଜଗାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।